ସମଗ୍ର ଦେଶରେ ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଇଥିବା ବେଳେ ଏହାକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି କଟାବାହାଲ ସରପଞ୍ଚ ଅର୍ପିତା ପଣ୍ଡା। ସକାଳୁ ସକାଳୁ ବାହାରି କଟାବାହାଲ ପଞ୍ଚାୟତ କୁଲିଆରୀ ଗ୍ରାମରେ ମନରେଗା ଯୋଜନାରେ ହେଉଥିବା ନୂତନ ପୋଖରୀ ଖନନ କାର୍ଯ୍ୟକ୍ରମରେ ନିୟୋଜିତ ଥିବା ଶ୍ରମିକମାନଙ୍କ ପାଖରେ ପହଞ୍ଚିଥିଲେ ସରପଞ୍ଚ। ସମସ୍ତ ଶ୍ରମିକଙ୍କୁ ବିଶ୍ୱ ଶ୍ରମିକ ଦିବସର ଅଭିନନ୍ଦନ ଜଣାଇବା ସହ କିଭଳି ଭାବେ ବାହାର ରାଜ୍ୟକୁ କାମ କରିବାକୁ ନ ଯିବେ ସେ ନେଇ ପରାମର୍ଶ ଦେଇଥିଲେ। ପ୍ରଚଣ୍ଡ ରୁଦ୍ର ତାପରେ ଅଧିକ ସମୟ କାମ ନ କରିବା ପାଇଁ ଶ୍ରମିକମାନଙ୍କୁ ବୁଝାଇଥିଲେ। ଶ୍ରମିକ ଦିବସ ବୋଲି ଆମେ ଶ୍ରମିକମାନେ ନି ଜାଣିଥାଇ, କିନ୍ତୁ ଏ ବର୍ଷ ଆମର କଟାବାଲର ଯେଉଁ ଶ୍ରୀମତୀ ଅର୍ପିତା ପଣ୍ଡା ସରପଞ୍ଚ ହୋଇଛନ୍ତି, ସେ ଆଜି ଆମର ଶ୍ରମିକମାନଙ୍କୁ ଆସିକରି ବହୁତ ଉତ୍ସାହିତ କରିଛନ୍ତି, ଶ୍ରମିକ ଦିବସ ଆଜି ପାଳନ କରୁଛନ୍ତି ବୋଲି। ସେଥିପାଇଁ ଆମେ ସରପଞ୍ଚ ମହାଶୟଙ୍କୁ ବହୁତ ଧନ୍ୟବାଦ ଆମର ଶ୍ରମିକମାନଙ୍କର ଥ୍ରୁ ଦେଇଛୁ। ସମସ୍ତ ଶ୍ରମିକଙ୍କୁ ଅବିର ଲଗାଇ ମିଷ୍ଟାନ୍ନ ବଣ୍ଟନ କରିଥିଲେ ଏବଂ ଶ୍ରମିକମାନେ କିଭଳି ଭାବେ ସରକାରୀ ଯୋଜନାର ଅଧିକରୁ ଅଧିକ ଫାଇଦା ପାଇବେ ସେ ନେଇ ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମ ଥର ଜଣେ ମହିଳା ସରପଞ୍ଚଙ୍କୁ ଶ୍ରମିକମାନେ ନିଜ ପାଖରେ ପାଇ ଖୁସି ହେବା ସହ ଭୁରି ଭୁରି ପ୍ରଶଂସା କରିଥିଲେ। ଆମର ନୂତନ ସରପଞ୍ଚ, ଯେହେତୁ ଆମର ଏ ମାଟି କାମକେ ଯେତେ ସରପଞ୍ଚ ମାନେ ଆସୁଥିଲେ କେବେ ବି ଆସିନି ଆଉ କୌଣସି ଫିଲ୍ ଚେକ୍ କରିନି, ଏ ବର୍ଷ ଆମର ନୂଆ ସରପଞ୍ଚ ଆସିଲେ କି ଆମର ଯେତେ କୁଲି ମଜୁରୀ ଯାହା ଥିଲୁ ମାଟି ମାନେ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଫିଲ୍ଡକେ ଆସିକରି ଆମର ସମସ୍ତଙ୍କୁ ଟିଫିନ୍ ଗୁଟେ ଗୋଟେ ଖାନା ଦେଇକରି ଫଟୋ ମାନେ ନେଇକରି ଆଜି କହୁଛନ୍ ଯେ ଦାଦନ ଖଟି ଯେ ଶ୍ରମିକ ଯାଉଥିଲେ ଏବେ ଆଉ କାହାକି ଯିବାକୁ ପଡ଼ିବନି, ନିଜର ଗାଁରେ ନିଜ ଭିଟାମାଟିରେ ରହି ତୁମ ସମସ୍ତଙ୍କ ପାଇଁ ଆମେ କର୍ମ ଯୋଗାଇବୁ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ନୀଳାଚଳ ନ୍ୟୁଜ।